ପ୍ରାୟ ସବୁ ପରିବାରରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। କେଉଁଠି ଭଲ ବିଷୟ ଥାଏ ତ କେଉଁଠି ମନ୍ଦ ବିଷୟ ଥାଏ। ପ୍ରାୟ କାହାକୁ ନା କାହାକୁ କିଛି ସମସ୍ୟା ଦେଇ ସଂଘର୍ଷ କରିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ ତ, ଗୋଟିଏ ହାତୀ ତାର ଓଜନ ନ ସମ୍ଭାଳି ପାରିବାର ଚିନ୍ତା, ଗୋଟିଏ ଚଢ଼େଇର ଚିନ୍ତା ହେଲା ତାର ଶରୀର ସବୁଠାରୁ ଛୋଟ। ଗରିବମାନେ ସେମାନଙ୍କ ପେଟ କିପରି ପୂରାଇବେ ସେ ବିଷୟ ନେଇ ଚିନ୍ତା ଥାଏ। ପୁଣି ଧନୀ ଲୋକ ସେମାନଙ୍କ ପେଟ କିପରି କମ୍ କରିବେ ସେ ଚିନ୍ତାରେ ଥାନ୍ତି। ପୁଣି କିଛି ଲୋକ ଯେତେବେଳେ ନିଜେ ସେମାନଙ୍କ ଜୀବନସାଥୀ ବାଛନ୍ତି କିନ୍ତୁ ସେମାନଙ୍କ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇନଥାଏ। ଆଉ କିଛି ଦମ୍ପତି ସେମାନଙ୍କ ପିତାମାତାଙ୍କର ପସନ୍ଦରେ ବାହା ହୁଅନ୍ତି ସତ, କିନ୍ତୁ ବେଳେବେଳେ ତାହା ମଧ୍ୟ ଭାଙ୍ଗି ଯାଇଥାଏ। କେତେକ ଗୃହରେ ବହୁତ ପଇସା ଥାଏ କିନ୍ତୁ ତାକୁ ସମର୍ପଣ କରିବା ପାଇଁ ଆଗାମୀ ବଂଶଧର କେହି ନଥାନ୍ତି। କେତେକ ଗୃହରେ ଅନେକ ପିଲା ଅଛନ୍ତି କିନ୍ତୁ ସେମାନଙ୍କୁ ଖୁଆଇବା ପାଇଁ କେତେ କଷ୍ଟ ସମସ୍ୟା ମଧ୍ୟରେ ଯୋଗାଇବାକୁ ପଡ଼ିଥାଏ। ଭାରତରେ ଦିନ ହୋଇଛି ତ ଆମେରିକାରେ ରାତ୍ରି। ଏମିତି କେହି ନାହିଁ ଯାହାଙ୍କ ଜୀବନରେ କିଛି ସମସ୍ୟା ନାହିଁ। କେବେ ବି ଭୁଲରେ ମଧ୍ୟ ଭାବିବେନି ଯେ କେବଳ ଆପଣଙ୍କ ଜୀବନରେ ହିଁ ସମସ୍ୟା, ଦୁଃଖ, କଷ୍ଟ ଅଛି ବୋଲି, ଆଉ ଅନ୍ୟମାନଙ୍କ ଜୀବନ କେବଳ ଖୁସି ଶାନ୍ତି ଅଛି ବୋଲି। ଆମର ଦୁଃଖ ଓ କଷ୍ଟ ସମସ୍ୟା ମଧ୍ୟରେ ମଧ୍ୟ ଆମେ କିପରି ସଂଘର୍ଷ କରି ବଞ୍ଚିଛୁ ତାହା ହେଲା ଆମ ପ୍ରକୃତ ବଳ ଅଟେ। ଏହାଛଡ଼ା ଆମମାନଙ୍କର ବିଶ୍ୱାସ ଯଦି ପ୍ରଭୁଙ୍କଠାରେ ଅଛି, ତେବେ ଆମ ଜୀବନରେ ଯେତେ ଦୁଃଖ କି କଷ୍ଟ ଆସିଲେ ମଧ୍ୟ ଆମମାନଙ୍କ ବଳ ଓ ଏକାଗ୍ରତାକୁ ଭାଙ୍ଗି ପାରିବନି। ହଁ ପ୍ରିୟ ଶ୍ରୋତା, ସେଥିପାଇଁ ଆମ ଜୀବନରେ ଯାହା ମଧ୍ୟ ସମସ୍ୟା, ଦୁଃଖ, କଷ୍ଟ ଆସିଲେ ମଧ୍ୟ ପ୍ରଭୁ ପରମେଶ୍ୱରଙ୍କଠାରେ ଦୃଢ଼ ଭରସା ଓ ବିଶ୍ୱାସ ରଖି ଆମ ଜୀବନକୁ ଆନନ୍ଦରେ ଉପଭୋଗ କରିବା ଉଚିତ। ପୁଣି ସବୁ ପରିସ୍ଥିତିକୁ ଦୃଢ଼ତାର ସହ ସମ୍ଭାଳି ନେବା। ପ୍ରଭୁ ପରମେଶ୍ୱର ସ୍ୱୟଂ କହୁଛନ୍ତି, ଭୟ କର ନାହିଁ, ମୁଁ ତୋ ସଙ୍ଗରେ ଅଛି, ବିଚଳିତ ହୁଅ ନାହିଁ, କାରଣ ମୁଁ ତୁମ୍ଭର ପରମେଶ୍ୱର, ତୁମ୍ଭକୁ ସବଳ କରିବି ଓ ସାହାଯ୍ୟ କରିବି, ଆପଣାର ଦକ୍ଷିଣ ହସ୍ତରେ ତୋତେ ସମ୍ଭାଳିବି।